ଏକଦା ଭୁବନେଶ୍ୱର ଖଣ୍ଡଗିରି ଯାତ୍ରାରେ ଦେଖାହେଲେ ଜଣେ ବନ୍ଧୁଙ୍କ ପ୍ରେମିକାର ସାଙ୍ଗ। ସେଇଠି ତାଙ୍କ ସହ ସମ୍ପର୍କ ଗଢ଼ି ଉଠିଲା। ସିଏ ଆସିକି ପହଞ୍ଚିଲା ଖଣ୍ଡଗିରି ଯାତ୍ରାରେ, ଖଣ୍ଡଗିରି ଛକରେ। ମୁଁ ଯାଇକି ପହଞ୍ଚିଲା ତା ପାଖରେ। ଆସିକି ଆମେ ମିଶିକି ଯାତ୍ରା ଦେଖିଲୁ। ଦୁହେଁ ପୁରୀ ବୁଲିଯିବାକୁ ସ୍ଥିର କଲେ। ସେଠାରେ ରହିବା ଭିତରେ ପରସ୍ପର ଅନ୍ତରଙ୍ଗତା ବଢ଼ିଲା। ତାର ମୋର ଏକାଠି ରହିଲୁ। ଘରେ ଟୋଟାଲ ରାଜି ନଥିଲେ। ତେବେ ବିବାହ ପରର ଘଟଣା ଥିଲା ଖୁବ୍ ଦୁର୍ବିସହ। ସେ ମୋ ସାଙ୍ଗେ ଗଣ୍ଡଗୋଳ କରେ, ନହେଲେ ଧରି ଛୁରୀ ଧରିଥିବ, ଛୁରୀ ମାରିଦେବ, ନହେଲେ କାମୁଡ଼ି ଦେବ, ନହେଲେ ଚପଲରେ ମୋତେ ମାରେ। ଏପରିକି ସମସ୍ତଙ୍କ ଆଗରେ ସ୍ତ୍ରୀ ତାଙ୍କୁ ଅପମାନିତ କରିବା ଖୁବ୍ ବାଧିଥିଲା ରମେଶକୁ। ସେ ରାଗରେ ବାହାରକୁ ଚାଲିଗଲେ। ସେ ଗୋଟେ ପ୍ରାଇଭେଟ୍ ସଂସ୍ଥାରେ ଚାକିରି କରିଥାଏ। ମୁଁ ଆସିକି ପହଞ୍ଚିଲା ପରେ ସିଏ ମୋତେ ଆଉ ଘରେ ରଖେଇ ଦେଲା ନାହିଁ। ପରିବାରର ନିଷ୍ପତ୍ତି ବିରୁଦ୍ଧରେ ଯାଇ ନିଜର ଜିଦ୍କୁ ଜାହିର କରିବା ତାଙ୍କୁ ଦେଇଛି ଅସହ୍ୟ ଦୁଃଖ।